ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ସାଇ କ୍ରିଷ୍ଣା ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି, ଆପଣ କେମିତି ନିଜକୁ ଷ୍ଟ୍ରଙ୍ଗ ବନେଇବେ। ତ ମୁଁ ଆଶା କରୁଛି, ଆପଣମାନଙ୍କ ମନ ନିଶ୍ଚିତ ପରିବର୍ତ୍ତନ ହେବ। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଶୁଣନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୀବନରେ ସବୁବେଳେ ଗୋଟେ କଥା ନିଶ୍ଚୟ ମନେ ରଖିଥିବେ, ଯିଏ ଯାହା ବି କହୁ, ନିଜେ ନିଜକୁ ଶାନ୍ତ ରହିବେ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ ଯେପରି ଶୁଖେଇ ପାରିବନି, ଠିକ୍ ସେପରି ତୁମ ଜୀବନରେ ଯେତେ ବି ଝଡ଼ ଆସୁନା କାହିଁକି, ତୁମେ ଯଦି ଠିକ୍ ଥିବ ନା, ତୁମକୁ ସେ ଦୋହଲେଇ ପାରିବନି। ଆରେ ଭାଇ, ଯଦି ଲୋକମାନେ ତୁମକୁ ଖରାପ କହିଲେ ତୁମେ ତାଙ୍କ କଥା ଶୁଣିକି ଦୁଃଖୀ ହୋଇଯାଉଛ ଏବଂ ତୁମକୁ ପ୍ରଶଂସା କଲେ ଯଦି ତୁମେ ଖୁସି ହେଇଯାଉଛ, ତେବେ ଆପଣମାନେ ବୁଝି ନିଅନ୍ତୁ, ତୁମେ ତୁମ ମନକୁ ଏକ କାଠର କଣ୍ଢେଇ ବନେଇ ସାରିଛ। ତୁମେ କେବଳ ଏମିତି କାଠ କଣ୍ଢେଇ ହେଇଯାଇଛ ଯେ ଯାହାର ଦୁଃଖ ଏବଂ ସୁଖ ଅନ୍ୟମାନଙ୍କ ହାତରେ ଅଛି। ସେଥିପାଇଁ ଯଦି ଜୀବନରେ ଖୁସି ରହିବାକୁ ଚାହୁଁଛ, ତେବେ ଲୋକଙ୍କ କଥାକୁ ବିଲକୁଲ ହୃଦୟକୁ ନେବେ ନାହିଁ। କାହିଁକି ନା ଲୋକମାନେ ଅମୃତ କିଣିଲା ବେଳେ ବି ପଚାରିଥାନ୍ତି, "ଭାଇ, ଏହା ମିଠା ଅଛି ନା ଖଟା?" କିନ୍ତୁ ପରେ ସେଥିରେ ଲୁଣ ଲଗେଇ ଖାଇଥାନ୍ତି। ଲୋକମାନେ ଆପଣଙ୍କ ସାମ୍ନାରେ କହିବେ, ବହୁତ କଥା କହିବେ କି "ଭାଇ, ତୁମେ ବହୁତ ସଫଳତା ପାଅ।" କିନ୍ତୁ ଭିତରେ ଭିତରେ ସେମାନେ ବିଲକୁଲ ଏହା ଚାହିଁବେନି କି ଆପଣ ତାଙ୍କଠାରୁ ଅଧିକ ସଫଳ ହୁଅ। ତେବେ ବନ୍ଧୁଗଣ, ଆପଣମାନେ ନିଜ ବିଷୟରେ ଅନ୍ୟକୁ ଜଣାଇ ନିଜକୁ ବର୍ବାଦ କରନ୍ତୁ ନାହିଁ। ତେବେ ଆପଣ ଆପଣଙ୍କ ବିଷୟରେ ଯେତେ କହିଲେ ମଧ୍ୟ ଲୋକମାନେ ସେତିକି ହିଁ ବୁଝିବେ କି ଯେତିକି ତାଙ୍କର ଔକାତ ଥିବ। ବହୁତ ଲୋକ ଏମିତି କରିଥାନ୍ତି କି ତାଙ୍କ ହୃଦୟରେ ବିଷ ଥିବ, କିନ୍ତୁ ମୁହଁରେ ମିଠା ମିଠା କଥା ଏବଂ ଉପରେ ପ୍ରେମ ଦେଖାଉଥିବେ। ସେଥିପାଇଁ ତୁମେ ନିଜକୁ ଏମିତି ବନାଅ କି ଯିଏ ଯାହା ବି କହୁ, ତୁମେ ଟିକେ ହସି ଦେଇ କହିବ, "ହଁ ଭାଇ, ମୁଁ ଭଲ ଅଛି।" ତେଣୁ ସବୁବେଳେ ମନେ ରଖିଥିବେ, ସୁଖ ଆଉ ଦୁଃଖ ତୁମକୁ ନିଜର ଭାଗ୍ୟ ବଳରେ ମିଳିଥାଏ। ଧନୀ ଗରିବ ଏଥିରେ ତ କିଛି ନଥାଏ। କାନ୍ଦିବାକୁ ଥିବ ଯଦି ତୁମେ ରାଜପ୍ରାସାଦରେ ବି କାନ୍ଦିବ, ଆଉ ହସିବାର ଥିବ ଯଦି ତୁମେ ମାଟି ଘରେ ବି ହସିବ। ତେଣୁ ଭଗବାନ ଆମକୁ ଦଣ୍ଡ ଦିଅନ୍ତିନି। ଭଗବାନ ଆମେ କରୁଥିବା କର୍ମର ଫଳ ଆମକୁ ଭୋଗ କରିବାକୁ ଦିଅନ୍ତି। ମାତ୍ର ଭଗବାନ ଆମକୁ ଶିକ୍ଷା ଦେବା ପାଇଁ ନା ଗୋଟେ ପଥ ଦେଖାଉଛନ୍ତି। ତୁମେ ଯଦି ସେଇ ପଥରେ ଚାଲିବ, ତୁମର କେବେ ବି କିଛି ଅନିଷ୍ଟ ହେବନି। ତେଣୁ ଜୀବନରେ ସ୍ୱଭାବ ରଖିବାର ଅଛି ତ ସେଇ ଦୀପ ଭଳି ରଖ ନା, ଯିଏକି ରାଜା ଘରେ ଯେତିକି ଆଲୋକ ପ୍ରଦାନ କରୁଥିବ, ଗରିବ ଘର ବି ଠିକ୍ ସେତିକି ଆଲୋକ ଦବ। ନା ଅଛି ତାର ଗର୍ବ, ନା ଅଛି ତାର ଅଭିମାନ। ତେଣୁ ସବୁବେଳେ ଦୀପ ହେବା ପାଇଁ ଚେଷ୍ଟା କର, ଦୀପର ଶିଖା ହେବା ପାଇଁ ଚେଷ୍ଟା କର। ଏମିତି ଜୀବନରେ କେବେ କାହାକୁ ଅଦରକାରୀ ଭାବିବନି। କାରଣ ଘଣ୍ଟା ବି, ବନ୍ଦ ହୋଇ ପଡ଼ି ରହିଥିବା ଘଣ୍ଟା ବି ଦିନରେ ଦୁଇଥର ଠିକ୍ ସମୟରେ ଆଲାରାମ ଦେଇଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଛନ୍ତି, ଆରେ ଭାଇ, ମଣିଷର ଟଙ୍କା ହୋଇଗଲା ପରେ ସିଏ ଯେଉଁ ଗର୍ବ ଆଉ ଅହଙ୍କାର କରେ ନା, ସିଏ ଜାଣି ରଖିବା ଉଚିତ ଯେ ଗର୍ବ ଆଉ ଅହଙ୍କାର ହେଉଛି ଏକ ମାନସିକ ରୋଗ ଆଉ ତାର କିଛି ବି ଔଷଧ ନାହିଁ। ତେଣୁ ସମୟକୁ ଅପେକ୍ଷା କର। ସମୟ ଆସିଲେ ଭଗବାନ ହିଁ ତାର ନ୍ୟାୟ କରିବେ। ରହିଲି ଦର୍ଶକ ବନ୍ଧୁ, ଜୟ ଶ୍ରୀ ରାଧେ କୃଷ୍ଣ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ଶୁଣିଥିବାରୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।